ହ୍ୟାଲୋ ଫ୍ରେଣ୍ଡସ୍, ସକାଳଟା ଆରମ୍ଭ ହେଇଥିଲା ଲେମ୍ବୁ ପାଣିରୁ। ଲେମ୍ବୁ ପାଣି ପିଇ ସାରି, ଘରର ବାକି ସବୁ କାମ ସାରିକି ମୁଁ ଏଇଠି ଗାଧେଇକି ରେଡ଼ି ହେଇଯାଇଛି। ଏବେ ଯିବି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରି ଆଜି ବ୍ରେକଫାଷ୍ଟରେ ବନେଇ ଦେଇଥିଲି ସିମେଇ ଉପମା। ବ୍ରେକଫାଷ୍ଟ କରିସାରି ଯାଇଥିଲି ଟିକେ ମାର୍କେଟ। ମାର୍କେଟରୁ ଟିକେ ପନିପରିବା ସହ କିଛି ଲିଚୁ ନେଇକିନା ଆସିଥିଲି। ତ ଏଇଠି ଗେଲୁକୁ ଆଉ ମାମାଙ୍କୁ ଲିଚୁ ଛଡ଼େଇକି ଦେଇଦେଉଛି। ତାପରେ ମାମନକୁ ଗାଧେଇ ଦେଇଥିଲି ସେ। ତାପରେ ଠାକୁରଙ୍କୁ ଆଉ ବୃନ୍ଦାବତୀକୁ ଏଇଠି ଜୁହାର କରୁଛି, ଯାହାକି ସେ ସବୁଦିନ କରେ। ବ୍ରେକଫାଷ୍ଟରେ ଆଜି ଖିଆ ହେଇଥିଲା ସିମେଇ ଉପମା। ଲଞ୍ଚରେ ହଜବେଣ୍ଡ ନେଇ ଆସିଛନ୍ତି ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ି ହେବ। ଆଉ ଏସବୁ ପନିପରିବା ନେଇକି ଆସିଥିଲି ମୁଁ। ତା ସହିତ ଏ ଦହିଟା ଆଣିଥିଲି, ବ୍ଲୁବେରୀ ଫ୍ଲେଭରର ଦହିଟା। ତ ଆମେ ମା ଝିଅ ଏହାକୁ ଖାଇଦେଲୁ। ମାମାଙ୍କୁ ଦହି ଖାଇଲେ ଏସିଡ଼ ହୁଏ, ସିଏ ଖାଇବେନି। ହଜବେଣ୍ଡ ବି ଖାଆନ୍ତିନି। ଆମେ ଦୁଇ ଜଣ ଖାଇଲୁ। ବହୁତ ବଢ଼ିଆ ଟେଷ୍ଟ ଥିଲା। ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଲି। ଲଞ୍ଚ କରିସାରି ସମସ୍ତେ ଶୋଇବାକୁ ଗଲେ। ମୁଁ ଏଇଠି ବସିଲି ଟିକେ ଆଇରନ୍ କରିବା ପାଇଁ। ଗେଲୁ ମଧ୍ୟ ଖାଇକି ଶୋଇଲାଣି। ତାପରେ ମୁଁ ଟିକେ ଏଡ଼ିଟିଂ କଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।